ଶ୍ରୀଯୁକ୍ତ ସୁବୁଦ୍ଧି ପ୍ରଥମେ ଆପଣଙ୍କ ପାଖକୁ ଆସିବି ଆପଣ ଗ୍ରାଉଣ୍ଡକୁ ଯାଇଛନ୍ତି ଅନେକ ଗାଁ ଗ୍ରାମାଞ୍ଚଳ ବୁଲିଛନ୍ତି ଇଏ ଯେଉଁ ଦୃଶ୍ୟ ଆସୁଛି କୋଇଡ଼ା ଅଞ୍ଚଳରୁ ମାଲକାନଗିରି ଏ ଦୁଇଟା ଅଞ୍ଚଳରୁ ଯେଉଁ ଚିତ୍ର ଆସି ପହଞ୍ଚୁଛି ଆକୁ ଦେଖିବା ପରେ ଆପଣ କ'ଣ ମତ ରଖିବେ ଇଏ ତ ସଭ୍ୟ ସମାଜ ପାଇଁ ଗୋଟେ ମାନେ ମୁଣ୍ଡ ତଳକୁ ହେଇଗଲା ଭଳିଆ ଗୋଟେ ଘଟଣା ମାନେ ଛାତିଥରା ଘଟଣା ଯେଉଁ ଘଟଣା ଆପଣଙ୍କର ଉଣେଇଶହ ତେୟାନବେ ମସିହାରେ ସୁଦାନରେ ଘଟିଥିବା ଘଟଣାର ପୁନରାବୃତ୍ତି ସୁନ୍ଦରଗଡ଼ର କୋଇଡ଼ାରେ ଆମକୁ ଦେଖିବା ପାଇଁ ମିଳିଛି ଆପଣଙ୍କର ଅନେକ ବର୍ଷ ବର୍ଷ ଧରି ସରକାର ସେଠି ବିକାଶର କଥା କହୁଛନ୍ତି ଏବଂ ଏବେ ଆପଣ ମନେ ପକାଇଦେଲେ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ବିକାଶର ବିକାଶର କଥା କହିଲେ କଳାହାଣ୍ଡିକୁ ଯାଇକି କହିଲେ ଯେ ଆମର କଳାହାଣ୍ଡିରେ ବହୁତ ପରିବର୍ତ୍ତନ ହୋଇଛି କିନ୍ତୁ ସେଠି ଆପଣଙ୍କର ଚିତ୍ର ବାସ୍ତବ ଚିତ୍ର ଅଲଗା ମାଲକାନଗିରିର ଚିତ୍ର ଅଲଗା ଏବଂ କୋଇଡ଼ାର ଚିତ୍ର ଅଲଗା କିଛି ଦିନ ତଳେ ଯେଉଁ ଅଢ଼େଇ ବର୍ଷର ପୁଅ ମନୋରଞ୍ଜନ ସେ ଗୋଟେ ଅଇଁଠା ଖଲି ଚାଟୁଥିବାର ଚିତ୍ର ଯେତେବେଳେ ଗଣମାଧ୍ୟମର ସାମ୍ନାକୁ ଆସିଲା ଆଶା କରାଯାଉଥିଲା ଯେ ସରକାର ନିଶ୍ଚିତ ରୂପେ ଦୋହଲିବେ ଏବଂ ଆକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଚିନ୍ତା କରିବେ ଏବଂ କିଛି ଗୋଟିଏ ବିକାଶ ଦିଗରେ ବ୍ୟସ୍ତ ବିବ୍ରତ ହେବେ ସରକାର ପ୍ରକୃତ ବାସ୍ତବ ଚିତ୍ର ଏବଂ ପ୍ରକୃତ ଅବସ୍ଥା କ'ଣ ଆ ଉପରେ ସରକାର ହୁଏତ ଅନୁଶୀଳନ କରିବେ କିନ୍ତୁ ତାହା ହେଲା ନାହିଁ ସୁନ୍ଦରଗଡ଼ର କୋଇଡ଼ାରେ ଏହି ଘଟଣା ছপিগা গণমাধ্যম অনেক জাগকাৰ তাক লুচাইপাই প্ৰয়াস বি কলে অলপ আলোচিত হৈ কি ঘটনা সেই বন্ধ হৈগলা এখন আজি যি চিত্ৰ সামনা আছুৰি মালকানগিৰি ইয়ে ভাৰি হৃদয়বিদাৰক ঘটনা জনে বয়স্কা মই ৰাস্তা উপৰে পাই খাদ্যকুটি পাতি নাবাপাই বাধ্য হ'ব